24 ବର୍ଷର ଅପେକ୍ଷା ଆଉ ଅପେକ୍ଷା ପରେ ଧୋକା। ଦୀର୍ଘ 24 ବର୍ଷର ଅପେକ୍ଷା ପରେ ରାଜ୍ୟ ସରକାରଙ୍କୁ ମୋହରା କରି ଲଲିପପ୍ ଧରେଇ ଦେଇଛି ଘରୋଇ କମ୍ପାନୀ। ନା ଦେଇଥିବା ପ୍ରତିଶ୍ରୁତି ରଖିଲା କମ୍ପାନୀ, ନା ଲୋକଙ୍କୁ ମିଳିଲା ନିଯୁକ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତିରେ ହାତେଇ ନେଲା ଏକାଧିକ ଗାଁ ସହ ହଜାର ହଜାର ଏକର ଜମି। ଆମେ କହୁଛୁ ଗଞ୍ଜାମ ଗୋପାଳପୁରରେ ଥିବା ଟାଟା କମ୍ପାନୀ କଥା। 1997ରୁ 1998 ମସିହାରେ ଟାଟା କମ୍ପାନୀ ଗୋପାଳପୁରରେ 3800 ଏକର ଜମି ଅଧିଗ୍ରହଣ କଲା। ଅନେକ ଗାଁକୁ ସେଠାରୁ ଅସନ୍ତୋଷ ସତ୍ତ୍ୱେ ବିସ୍ଥାପିତ କରାଗଲା। ଆନ୍ଦୋଳନ ମଧ୍ୟ ସେହି ସମୟରେ ଜୋରଦାର ହୋଇଥିଲା, କିନ୍ତୁ ଉଭୟ ଟାଟା ଏବଂ ରାଜ୍ୟ ସରକାରଙ୍କ ଲୋକଙ୍କୁ ପ୍ରତିଶ୍ରୁତି ଥିଲା ଏଠାରେ ଏସିଆ ମହାଦେଶର ସର୍ବବୃହତ ଶିଳ୍ପ କେନ୍ଦ୍ର ହେବ, ଯାହାକି ସମ୍ପୂର୍ଣ୍ଣ ଗଞ୍ଜାମବାସୀ କୁଶଳୀ ହେବେ, କାମ ପାଇପାରିବେ। ଆଉ ସେଥିପାଇଁ ଲୋକେ ସ୍ଥାନାନ୍ତର ହେଲେ। ଅନେକ ଛାତ୍ରଛାତ୍ରୀଙ୍କ ଟାଟାରେ କାର୍ଯ୍ୟ କରିବାର ବହୁତ ଇଚ୍ଛା ଥିଲା। ଏଇ ଯେମିତି ଗଞ୍ଜାମର ଦୁବେଶ୍ୱର ନାୟକ ଟାଟା ନାଁ ଶୁଣି ପ୍ରଥମେ ଆଇଟିଆଇ ପରେ ଡିପ୍ଲୋମା କଲେ, ଏମିତିକି ବାହାର ରାଜ୍ୟକୁ ଯାଇ ଟ୍ରେନିଂ ନେଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ 37 ବର୍ଷ ହେଲାଣି। ଟାଟାରେ ନାଁ ହୋଇଛି ସର୍ବବୃହତ ଶିଳ୍ପ, ନା ନିଜ ଜିଲ୍ଲାରେ ମିଳୁଛି ଦୁବେଶ୍ୱରଙ୍କ ଭଳି ଅନେକ କୁଶଳ ଯୁବପିଢ଼ିଙ୍କୁ କାମ। ଏହାରି ଭିତରେ 24 ବର୍ଷ ବିତି ଯାଇଛି, କିନ୍ତୁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, ଯାହାକୁ ନେଇ ଜିଲ୍ଲାରେ ପୁଣି ଦେଖାଗଲାଣି ତୀବ୍ର ଅସନ୍ତୋଷ। 2003ରେ ମୋର ଆଇଟିଆଇ ସରିଲା, ତାପରେ ମୁଁ ଡିପ୍ଲୋମା କଲି। ମୁଁ ଆଇଟିଆଇ ସରିଲା, ଆଇଟିଆଇ କରିବାର ମୋର ପଛରେ ଏ ଟାଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ଟାଟା ମୁଁ ଯେତେବେଳେ 1999 ମସିହାରେ ମୁଁ ମେଟ୍ରିକ୍ ପଢ଼ିଲି, ସେତେବେଳେ ମୁଁ ଭାବିଲି ଯେ ଆମର ଗୋପାଳପୁରରେ ଗୋଟେ ଏସିଆର ସର୍ବବୃହତ ଇସ୍ପାତ ବଡ଼ କାରଖାନା ହେବ, ସେଇଠି ଆମେ ଆଇଟିଆଇ କଲେ କୁଶଳୀ କର୍ମୀ ହିସାବରେ କାମ କରୁ, ନିଯୁକ୍ତି ମିଳିବ। ଆଉ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ମୁଁ 2001 ଆଉ 3 ବର୍ଷରେ ମୁଁ ଆଇଟିଆଇ କଲି। ଟାଟା ଲାଗି ଆମେ ଆଇଟିଆଇ କଲୁ, କିନ୍ତୁ ଟାଟା ଲାଗି ଆମେ ବର୍ବାଦ ବି ମଧ୍ୟ ହେଲୁ। ମୁଁ ପଢ଼ିଲି 2003 ମସିହାରେ ମୁଁ ଆଇଟିଆଇ ସରିଲି। ଏମିତି କେତେ ଗଞ୍ଜାମ ଜିଲ୍ଲାର ପିଲା କୁଶଳୀ କାରିଗର ନାହାନ୍ତି, ଆଇଟିଆଇ ସରିକିରି, ଡିପ୍ଲୋମା ସରିକିରି, ଡିଗ୍ରୀ ସରିକିରି, ସେମାନଙ୍କ ପାଇଁ ନିଯୁକ୍ତି କାହିଁ? ବଡ଼ କଥା ହେଉଛି, ଏହାକୁ ନେଇ ପୁଣି ଥରେ ଜିଲ୍ଲାରେ ଘନେଇଲାଣି ରାଜନୀତିର ନିଆଁ। ମିଛ ପ୍ରତିଶ୍ରୁତିର ପାହାଡ଼ ଭିତରେ ରାଜ୍ୟ ସରକାରଙ୍କୁ ମୋହରା କରି ନିଜର ସ୍ୱାର୍ଥ ପୂରଣ କଲା ଟାଟା। ଯେଉଁଠି କଞ୍ଚାମାଲ ନାହିଁ ସେଠି ପ୍ୟାକେଜ୍ ୟୁନିଟ୍ ହେଲା 100 କୋଟି ଟଙ୍କାରେ, ଯେଉଁଠି ମାତ୍ର 900 ଲୋକଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା ରହିଛି। ଏହାରି ଭିତରେ ଘରୋଇ କମ୍ପାନୀ ମୋହ ରାଜ୍ୟ ସରକାରଙ୍କୁ ଘାରିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ବିରୋଧୀ, ଯାହାକୁ ନେଇ ପୁଣି ଥରେ ଜିଲ୍ଲାରେ ଆନ୍ଦୋଳନ ସୃଷ୍ଟି ହେବ। ସରକାରଙ୍କ ଡାହା ମିଛ ଜଣାପଡ଼ିବ ବୋଲି କହି ଉଭୟ ବିଜେପି ଏବଂ କଂଗ୍ରେସ ସରକାର ଏବଂ ଟାଟାଙ୍କୁ ଟାର୍ଗେଟ କରିଛନ୍ତି। 1995ରେ 3700 ଏକର ଜମି ନେଲେ, ଲୋକଙ୍କୁ ସ୍ୱପ୍ନ ଦେଖେଇଲେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, 25,000 ଲୋକ ନିଯୁକ୍ତି ପାଇବେ, ପର ମୁହୂର୍ତ୍ତରେ ପୁଣି ସାଇକେଲ କାରଖାନା ହେବ। ଏସବୁ ସ୍ୱପ୍ନ ରହିଲା, ଲୋକେ ଯୁବକଟା ଖୋଜୁଛି, ସେଇ ଦିନର 25 ବର୍ଷ ବିତିଗଲାଣି, ଚାକିରି ବାକିରି କିଛି ନାହିଁ। ସରକାର ଟାଟା କମ୍ପାନୀ ବିରୁଦ୍ଧରେ ନିଶ୍ଚିତ ଭାବେ ଗୋଟେ ଜନ ଆନ୍ଦୋଳନ ହେବ, ଯେତେଦିନ ପର୍ଯ୍ୟନ୍ତ ବିସ୍ଥାପିତ ପ୍ରଭାବିତ ନ୍ୟାୟ ପାଇନାହାନ୍ତି ଏବଂ ଯୁବକ ଅନେଇକିରି ବସିଛନ୍ତି ଚାକିରି ଖଣ୍ଡେ ମିଳିବ ବୋଲି, ଯଦି ମିଳିନି ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ଚାଲିବ। ଟାଟା ଯେଉଁ ପର୍ପଜରେ ଜମି ନେଇଥିଲା, ଯେଉଁ ବୃହତ ଇସ୍ପାତ କାରଖାନା କରିବି ବୋଲି ଜମି ନେଇଥିଲା, ଯେଉଁଟା ପାଇଁ ଜମି ନେଇଥିଲା ସେ କାରଖାନା କରୁ, ନଚେତ ଏ ଚା ଗୁଣ୍ଡ କରିବୁ, ଏ ସାଇକେଲ କାରଖାନା କରିବୁ, ଏ ତୁଚା ଧୂଆଁବାଣ ବନ୍ଦ କରୁ, ଏବଂ ନଚେତ ଜମି ଫେରାଉ। ଯଦି ଏ ଦୁଇଟା ଏକ ଇସ୍ପାତ କାରଖାନା କରୁ, ନଚେତ ଜମି ଫେରାଉ, ଏ ଦୁଇଟା କଥାରେ ଯଦି ସେମାନେ ଏକମତ ହେବେନି ଆମେ ଜମି ଛାଡ଼ ଆନ୍ଦୋଳନ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଆଗକୁ ରାଜ୍ୟ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।